ତେବେ ପୁରୁଣା ବରିଷ୍ଠ ଅଭିନେତା ଶ୍ରୀରାମ ପଣ୍ଡା କାହିଁକି ହେଲେ ସନ୍ନ୍ୟାସୀ, କ'ଣ ଥିଲା ପ୍ରକୃତ କାରଣ? ତେବେ ଶ୍ରୀରାମ ପଣ୍ଡା, ଯିଏକି 90 ଦଶକର ଜଣେ ଜଣାଶୁଣା ଆଗଧାଡ଼ିର ଅଭିନେତା ବା ବରିଷ୍ଠ ଅଭିନେତା, ତେବେ ସେ କାହିଁକି ଫିଲ୍ମ ଦୁନିଆକୁ ଛାଡ଼ି ଦେଇଥିଲେ ବା ସନ୍ନ୍ୟାସୀ ହୋଇଯାଇଥିଲେ? ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ଭିଡ଼ିଓରେ, ଏବଂ ତାଙ୍କ ପରିବାର କିଏ କିଏ ଏବଂ ତାଙ୍କ ସ୍ତ୍ରୀ ଦେଖିବାକୁ କେମିତି, ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଅଭିନେତା ଶ୍ରୀରାମ ପଣ୍ଡାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆର ଟିକିନିକି ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ବରିଷ୍ଠ ଅଭିନେତା ଶ୍ରୀରାମ ପଣ୍ଡା ଦୀର୍ଘ 20 ବର୍ଷ ପରେ ମୁହଁ ଖୋଲିଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିଛନ୍ତି। ତେବେ ଅଭିନେତା ଶ୍ରୀରାମ ପଣ୍ଡା 90 ଦଶକରୁ ଅଭିନୟ ଆରମ୍ଭ କରିଥିଲେ, ତେବେ ବର୍ତ୍ତମାନ କୌଣସି କାରଣରୁ ସନ୍ନ୍ୟାସୀ ହୋଇଯାଇଥିଲେ ଏହି ଅଭିନେତା ଜଣକ। ତେବେ ତାଙ୍କ ବିଷୟରେ ମଧ୍ୟ ବେଶ୍ ଚର୍ଚ୍ଚା ରହୁଛି ସୋସିଆଲ ମିଡ଼ିଆରେ। ତେବେ ସେହି ସମୟରେ ଅଭିନେତା ଶ୍ରୀରାମ ପଣ୍ଡା ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ଶ୍ରୀରାମ ପଣ୍ଡା ସେତେବେଳେ ବା ଲୋକପ୍ରିୟ ହାସଲ କରିବା ସମୟରେ ଅଭିନୟ ଛାଡ଼ି ସନ୍ନ୍ୟାସୀ ହୋଇଯାଇଥିଲେ। ତେବେ ବର୍ତ୍ତମାନ ମଧ୍ୟ ସନ୍ନ୍ୟାସୀ ହୋଇ ରହିଛନ୍ତି, ଯାହାକି ଆପଣମାନେ ଜାଣିଥିବେ। ତେବେ ନିକଟରେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ସବୁ ସତ କଥା ଅଭିନେତା ଶ୍ରୀରାମ ପଣ୍ଡା। ତେବେ 20 ବର୍ଷ ମଧ୍ୟରେ ପାଖାପାଖି 60ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଥିଲେ ଅଭିନେତା ବା ବରିଷ୍ଠ ଅଭିନେତା ଶ୍ରୀରାମ ପଣ୍ଡା। ତେଣୁ ସେ କୁରୁକ୍ଷେତ୍ର ଫିଲ୍ମରେ ତାଙ୍କର ହିଟ୍ ହେବା ସହିତ ନୂଆ ରୂପ ଦେଖିବାକୁ ପାଇଥିଲେ ଏବଂ ଏହି କୁରୁକ୍ଷେତ୍ର ଫିଲ୍ମ ପାଇଁ ସେ ଫିଲ୍ମ ଜଗତରୁ ଦୂରେଇ ଯାଇଥିଲେ, କାରଣ ଏହି ଫିଲ୍ମରେ ହିରୋ ଭାବେ ଅଭିନୟ କରିବାକୁ ଚାହୁଁଥିଲେ ଅଭିନେତା ଶ୍ରୀରାମ ପଣ୍ଡା, କିନ୍ତୁ ତାଙ୍କୁ ସୁଯୋଗ ଦିଆଯାଇନଥିଲା, ଫଳରେ ବହୁତ କଷ୍ଟ ହୋଇଥିଲା ତାଙ୍କୁ। ଏବଂ ତାପରେ ନିଜେ ଏକ ନୂଆ ଫିଲ୍ମ ସୁଟିଂ କରିଥିଲେ ବା ନୂଆ ଫିଲ୍ମ କରିଥିଲେ, ଯେଉଁ ଫିଲ୍ମଟି ମଧ୍ୟ ଫ୍ଲପ୍ ହୋଇଯାଇଥିଲା, ଫଳରେ ମାନସିକ ସ୍ଥିତି ହରାଇ ବସିଥିଲେ ଅଭିନେତା ଶ୍ରୀରାମ ପଣ୍ଡା ଏବଂ ସନ୍ନ୍ୟାସୀ ହୋଇଯାଇଥିଲେ। ତେବେ ନିକଟରେ ସେ କହିଥିଲେ, ଯଦି ଏକ ଇଣ୍ଟରଭ୍ୟୁରେ ମୋ ମନ ପସନ୍ଦ ମୁତାବକ ରୋଲ୍ ମିଳେ ବା ଫିଲ୍ମରେ ଅଭିନୟ କରିବାକୁ ମିଳେ, ତାହେଲେ ମୁଁ ପୁଣି ଥରେ ଅଭିନୟ ଦୁନିଆକୁ ଆସିବା ଅଭିନୟ କରିବି ବୋଲି ମଧ୍ୟ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରୁ। ତେବେ ଦର୍ଶକଙ୍କୁ, ଆପଣମାନେ ଅଭିନେତା ଶ୍ରୀରାମ ପଣ୍ଡାଙ୍କ ଆକ୍ଟିଂ ବା ଅଭିନୟ କେତେ ପସନ୍ଦ କରନ୍ତି, ନିଶ୍ଚୟରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ